ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର। ସବୁଠି ଗେରୁଆମୟ ପରିବେଶ। ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଦୀର୍ଘ 12 କିଲୋମିଟର ପରିକ୍ରମା କରିବ ଏହି ବିଶାଳ ଶୋଭାଯାତ୍ରା। ଏଥିରେ ସାମିଲ ହେବେ 100ରୁ ଅଧିକ ମେଢ଼। ଏହି ଶୋଭାଯାତ୍ରାରେ ସାବରଙ୍ଗରୁ, ତିହିଡ଼ିରୁ, କୋଲହ, କମାରିଆ, କୁଆଁସ, କୋଠାର, ମନ୍ଦାର ପୋଖରୀ, ରାନ୍ଦିଆ, ଚରମ୍ପା ଏହିପରି ବିଭିନ୍ନ ସ୍ଥାନରୁ ଆସି ମେଢ଼ ସାମିଲ ହୋଇଛନ୍ତି। ଏହି ବିଶାଳ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସିସିଟିଭି ନଜରରେ ରହିଛି ପୁରା ଭଦ୍ରକ ସହର। ଆଜି ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ତମାମ ଭଦ୍ରକ ସହର। ସବୁଠି ଗେରୁଆମୟ ପରିବେଶ ଏବଂ ଏ ହେଉଛି ଐତିହାସିକ ଗାନ୍ଧୀ ପଡ଼ିଆ। ଏଠାରେ ଶ୍ରୀରାମ ମହାଯଜ୍ଞ ମଧ୍ୟ ଚାଲିଛି ଏବଂ ଶ୍ରୀରାମଙ୍କୁ ସମସ୍ତେ ଦର୍ଶନ କରିପାରୁଛନ୍ତି। ସାର୍, ଆପଣଙ୍କ ନାଁଟା? ଆଜି ଯେଉଁ ହେଉଛି ରାମନବମୀ ହେଉଛି, ଯେଉଁ ଆସିଛନ୍ତି, ଯେଉଁ ଏତେ ସଂଖ୍ୟାର ଲୋକ ଯେଉଁ ଆସିଛନ୍ତି, କ'ଣ ସବୁ ଆପଣ ତା ସହିତ ତା ବିଷୟରେ ଆପଣଙ୍କ ଅନୁଭୂତି କ'ଣ କହିବେ? ଟିକେ ସେ ବିଷୟରେ ଟିକେ କହିବେ? ଆଜ୍ଞା, ଏଠି ତ ଆମର ଏଟା ଆଜିକର ଅନୁଷ୍ଠାନ ନୁହେଁ, ପ୍ରାୟତଃ 30-34 ବର୍ଷର ଅନୁଷ୍ଠାନ। ଅନୁଷ୍ଠାନ। ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ହିନ୍ଦୁଙ୍କର ଧାର୍ମିକକୁ ବୁଝାଏ। ଏଥର ଯେପରି ଭାବରେ ବର୍ତ୍ତମାନ ଆମେ ବର୍ତ୍ତମାନ ବାଇପାସକୁ ଯାଇନାହୁଁ। ଅଲରେଡି ଲେଟ୍ ହେଇଛି ସାର୍, ବିରକ୍ତି ହେଲେଣି। ସିଆଡ଼ୁ ଫୋନ୍ ଆଇଲାଣି ହେଲା, ଆଉ ପୁରାଇ ଦେବେନି, ଶୀଘ୍ର ଚାଲ। ଦେଖିଲ, ଏଇସବୁ ଭୁଲଭାଲ କଥା ଯାହା ଶୋଭାଯାତ୍ରାକୁ ଭଲରେ ଭଲରେ ସୁଚାରୁ ରୂପେ ଧନ୍ୟବାଦ। ଆପଣଙ୍କ ନାଁଟା? ଅନିରୁଦ୍ଧ ରାଉତ, ନାଲୁଗୁଣ୍ଡା। ନାଲୁଗୁଣ୍ଡା ମେଢ଼ ଆମ 4 ବର୍ଷ ହେଇଗଲାଣି ଆସୁଛି ଭଦ୍ରକ। 4 ବର୍ଷ ହେଲା ଆମ ମେଢ଼ଟି ଆସୁଛି। କିନ୍ତୁ ଆମର ଏତେ ସଜାସଜି ହେଇଛନ୍ତି, ଏତେ ଲୋକ ହେଇଛନ୍ତି, ଆମେ ଧାରଣା ଥିଲାନି। ନାଲଗୁଣ୍ଡା ବଜାରରୁ ଡିଜେଟା ବାହାରିଲା, ନାଲଗୁଣ୍ଡାରୁ ଭଦ୍ରକ ବାଇପାସ୍ ଦେଇକି ଆମର ପୁରୁଣା ବଜାର ଦେଇକି ପହଞ୍ଚିବ। ସମସ୍ତେ ଏ ପାଇଁ ସହଯୋଗ କେମିତି କ'ଣ? ସହଯୋଗ ପୁରା ଭଲ ରକମର ଅଛି। ସହଯୋଗ, ସବୁ ପିଲା ଭଲରେ ପହଞ୍ଚିଲେ, ସବୁ ପିଲା ଭଲରେ ବ୍ୟବସ୍ଥା ଆସି, ସବୁ ପିଲା ବସ୍ରୁ ବି ଆଇଲେ, ସମସ୍ତଙ୍କୁ ଠିକ୍ଠାକ୍ ଅଛି। ସବୁ ଠିକ୍ଠାକ୍ ଅଛି। ଧନ୍ୟବାଦ। ଭଦ୍ରକ ସାବରଙ୍ଗ ପ୍ରଦୀପ ତ୍ରିପାଠୀଙ୍କ ରିପୋର୍ଟ, ସିଦ୍ଧି ଓଡ଼ିଆ ନ୍ୟୁଜ୍ 24/7।